ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଉଛି ଦେବଗଡ଼ ସହର। ଦେବଗଡ଼ ସହରରୁ 3 କିଲୋମିଟର ଦୂରକୁ ଗଲେ ଆପଣ ଦେଖିବାକୁ ପାଇବେ ଝାଡ଼େଶ୍ୱର ମନ୍ଦିର। ଏହି ମନ୍ଦିରର ଖାସିୟତ ହେଉଛି ଏହି ଲିଙ୍ଗ ହେଉଛି ସ୍ୱୟମ୍ଭୁ ଶିବଲିଙ୍ଗ। ସ୍ୱୟମ୍ଭୁ ଶିବଲିଙ୍ଗର ଅର୍ଥ ହେଉଛି ଯେଉଁ ଲିଙ୍ଗକୁ ସ୍ଥାପିତ ନ କରାଯାଇ ମାଟି ତଳୁ ନିଜେ ଆବିର୍ଭାବ ହୋଇଥାନ୍ତି ତାକୁ ହିଁ ଆମେ ସ୍ୱୟମ୍ଭୁ ଶିବଲିଙ୍ଗ କହନ୍ତି। ଏହି ସ୍ୱୟମ୍ଭୁ ଶିବଲିଙ୍ଗରେ ଆଉ 2ଟି ଲିଙ୍ଗ ଯୁକ୍ତ ହୋଇଯାଇଛି। ଦେଖନ୍ତୁ ନା, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଇ 15 ଦିନ ତଳେ ଆଉ 2ଟି ଶିବଲିଙ୍ଗ ମାଟି ତଳୁ ଆବିର୍ଭାବ ହୋଇଛି। ବାବା ପ୍ରତ୍ୟେକ ଭକ୍ତଙ୍କର ମନବାଞ୍ଛା ପୂରଣ କରିଥାନ୍ତି। ତାହେଲେ ଆସନ୍ତୁ ଆମେମାନେ ମଧ୍ୟ ବାବାଙ୍କ ଦର୍ଶନ କରି ବାବାଙ୍କର ଆଶୀଷ ଭିକ୍ଷା କରିବା। ହର ହର ମହାଦେବ।